ଆମର ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଓଡ଼ିଶାର ଗଣପର୍ବ ରଜ। ଆମେ ପ୍ରତିବର୍ଷ ପାଳନ କରି ଆସୁଥିଲୁ। ଆଉ ବର୍ତ୍ତମାନ ଆମେ 2 ବର୍ଷ ହେଲାଣି ଓମେନ୍ସ ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ଉପରେ କାମ କରୁଛୁ। ଯେହେତୁ ସେଇ ଏଣ୍ଟରପ୍ରିନିୟର ମାନେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମ ଗ୍ରୁପ୍ର ଯେଉଁମାନେ ମେମ୍ବର ହେଇଛନ୍ତି, ସେମାନେ କେମିତି ଡେଭଲପ୍ କରିବେ, ସେଥିପାଇଁ କି ଆମେ କ'ଣ କରୁଛୁ, ପ୍ରତି ପ୍ରୋଗ୍ରାମରେ ସେମାନଙ୍କ ପାଇଁ ଗୋଟେ ଷ୍ଟଲ୍ ଆୟୋଜନ କରାହେଉଛି, ଯେଉଁଥିରେ ସେମାନେ ସେମାନଙ୍କର ପ୍ରଡ଼କ୍ଟଟାକୁ ଶୋ କରିପାରିବେ, ସେଲ୍ କରିପାରିବେ ଆଉ ଲୋକଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ ହେଇପାରିବେ। ସେଥିପାଇଁ ଆମେ ଆଜିର ରଜରେ ସବୁ ପ୍ରକାର ଆୟୋଜନ କରୁଛୁ। ନାଚ ଗୀତ, ରଜ ପାନ, ଦୋଳିରୁ ଆରମ୍ଭ କରି ମେହେନ୍ଦି, ତା ସହିତ ଆମର ଓମେନ୍ ଏଣ୍ଟରପ୍ରିନିୟର ମାନେ ସେଇ ଭିତର ଦେଇକି କେମିତି ତାଙ୍କ ପ୍ରଡ଼କ୍ଟକୁ ସେଲ୍ କରିବେ, ସେଥିପାଇଁ ଏଇ ଷ୍ଟଲ୍ ଦିଆଯାଇଛି। 20ରୁ ଅଧିକ ଓମେନ୍ ଏଣ୍ଟରପ୍ରିନିୟର ପିଠା ପଣା, ଶାଢ଼ୀ, ଡ୍ରେସ୍ ସବୁ ଧରିକି ଆସିଛନ୍ତି। ସେମାନେ ତାଙ୍କର ସେଲ୍ କରିବେ ଆଉ ଲୋକଙ୍କ ପାଖରେ ପହଞ୍ଚି ପାରିବେ। କେତେ ଦିନ ଧରି ରଜ ପର୍ବ ଚାଲିବ ଆପଣଙ୍କର? ଆମର ଗୋଟିଏ ଦିନ ରଖା ହେଇଛି, କାରଣ ଆମର ସବୁ ଓମେନ୍ ଏଣ୍ଟରପ୍ରିନିୟର ମାନେ ଅନ୍ୟ କାମରେ ବି ବ୍ୟସ୍ତ ଅଛନ୍ତି। 3 ଦିନ ବର୍ତ୍ତମାନ ପିଠାପଣା କରିକି କେମିତି ବିକିବେ, ସମସ୍ତେ ବ୍ୟସ୍ତ। ତେଣୁ ଆଜି ଏଇଠି ଲୋକମାନଙ୍କ ପାଇଁ କରିଦେଲୁ, ଲୋକମାନେ ଯେତିକି ନେବେ। ତାପରେ ସମସ୍ତଙ୍କର ପୁରା ବିଜି ସେଡ୍ୟୁଲ୍, 3 ଦିନ ଆଉ ଅଣନିଶ୍ୱାସୀ କାମ ସମସ୍ତଙ୍କ ପାଖରେ। ଆଚ୍ଛା, ମୁଖ୍ୟ ଗେଷ୍ଟ କିଏ ଅଛନ୍ତି ଆଜ୍ଞା ଆସିବା? ଆଜି ଆମର ୟୁସିସିଆଇଏଲ୍, ଯେଉଁ ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ industry ଲିମିଟେଡ଼ର president ଅଛନ୍ତି ପ୍ରବୋଧ ମହାନ୍ତି, ସେକ୍ରେଟାରୀ ଅଛନ୍ତି ସଞ୍ଜୀବ ମହାପାତ୍ର ସାର୍, ସପୋର୍ଟର ପ୍ରେସିଡେଣ୍ଟ ଅଛନ୍ତି ପ୍ରଦୋଷ ପଟ୍ଟନାୟକ, ସେକ୍ରେଟାରୀ ଅନୁପମା ଦାସ ଅଛନ୍ତି। ସମସ୍ତଙ୍କ ପ୍ରେରଣାରେ ଆଜିର କାର୍ଯ୍ୟକ୍ରମ କେମିତି ସଫଳ ହେବ, ସେଥିପାଇଁ ଆମେ ସୁଯୋଗ ସୃଷ୍ଟି କରିବାକୁ ଆଉ ସମସ୍ତଙ୍କ ଆଶୀର୍ବାଦ ମଧ୍ୟ ଲୋଡ଼ୁଛୁ। ଆଜି ଦିନଟାରେ କେମିତି ଆମ ଓମେନ୍ ଏଣ୍ଟରପ୍ରେନ୍ୟୁର ମାନେ ବହୁତ ସେଲ୍ କରନ୍ତୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଡ୍ରେସ୍ ବିକ୍ରି ହେଉଛି ମାନେ କ'ଣ ଯେଉଁ ସମ୍ବଲପୁରୀ ଡ୍ରେସ୍? ଆମର ଓମେନ୍ ଏଣ୍ଟରପ୍ରେନ୍ୟୁର ମାନେ ସମ୍ବଲପୁରରେ ଅଛନ୍ତି, ଅନୁଗୁଳ ଅଛନ୍ତି, ଖୋର୍ଦ୍ଧା ଅଛନ୍ତି, ପୁରୀ ଅଛନ୍ତି, କଟକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତେ ମେମ୍ବର ହେଉଛନ୍ତି। ଆଉ ଏଇ ଚଳିତ ବର୍ଷ ଆମେ ତାଙ୍କୁ ତିନିଟା ଏକ୍ଜିବିସନ୍ ସେମାନଙ୍କ ପାଇଁ କରିସାରିଲୁଣି। ଆଉ ଆଜି ମଧ୍ୟ ସେମାନଙ୍କର ଭୁବନେଶ୍ୱରରେ ଅଛନ୍ତି। ଆଉ ସବୁ ଏଣ୍ଟରପ୍ରେନ୍ୟୁର ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ଉଚ୍ଚ ଶିକ୍ଷିତ। ସେମାନେ ସବୁବେଳେ ଡିସେଣ୍ଟ ୱାର୍କ ପାଇଁ କାମ କରୁଛନ୍ତି। ଡିସେଣ୍ଟ ୱାର୍କ ଆମେ ତାଙ୍କୁ କେମିତି ଦେଇପାରିବୁ, ଡିସେଣ୍ଟ ଫିଲ୍ଡ ଦେଇପାରିବୁ, ସେଥିପାଇଁ ଚେଷ୍ଟା କରୁଛୁ। ଆଜି ସେଇ ଉପରେ ଗୋଟେ ଆଲୋଚନା ଚକ୍ର ମଧ୍ୟ କରାଯାଇଛି। ଆଉ ଆଡ଼ିସନାଲ୍ ଏସ୍ପି ସୀମାରେଖା ପଣ୍ଡା ଆସିଛନ୍ତି ଏଣ୍ଟରପ୍ରିନରମାନଙ୍କୁ ବୁଝେଇବା ପାଇଁ, ତୁମ ନିଜ ୱାର୍କ ଫିଲ୍ଡରେ ତୁମେ କେମିତି ତୁମର ୱାର୍କର୍ସମାନଙ୍କୁ ଡିସେଣ୍ଟ ବିହେଭିଅର୍ କରିବ, ଡିସେଣ୍ଟ ୱାର୍କ ଫିଲ୍ଡ କ୍ରିଏଟ୍ କରିବ, ସେଇ ଉପରେ ଆଲୋଚନା ଚାଲିଛି। ତା ସହିତ ରଜ ପାନ, ଦୋଳି, ପୁଚି ଖେଳ, ମେହେନ୍ଦି ସବୁ ରଖାହେଇଛି।